ଏହି ଭିଡ଼ିଓରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ। ମାନେ ଏହା ଅନଲାଇନ୍ ଆବେଦନ ହେବ କି ଅଫଲାଇନ୍ ଆବେଦନ ହେବ, ଯଦି ଅନଲାଇନ୍ ଆବେଦନ ହେବ କେମିତି ଆବେଦନ ହୋଇପାରିବ, ଯଦି ଅଫଲାଇନ୍ ଆବେଦନ ହେବ କେମିତି ଆବେଦନ ହୋଇପାରିବ, କମ୍ପ୍ଲିଟ୍ ଇନଫର୍ମେସନ୍ ଦେବି। ଆଉ କେଉଁମାନଙ୍କର ଘରେ ଟୁ ହ୍ୱିଲର୍ ଥିଲେ, ଫୋର୍ ହ୍ୱିଲର୍ ଥିଲେ, ଯଦି ଟୁ ହ୍ୱିଲର୍ ଅଛି ତାହେଲେ ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ ନା ହୋଇପାରିବେନି। ଫୋର୍ ହ୍ୱିଲର୍ ଅଛି ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହୋଇପାରିବେ ନା ହୋଇପାରିବେନି। କମ୍ପ୍ଲିଟଲି ଡିସ୍କସନ୍ କରିବା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଛୋଟିଆ ରିକ୍ୱେଷ୍ଟ ରହିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ କଦାପି ଭୁଲିବନି, କାହିଁକିନା ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ଏହି ଚ୍ୟାନେଲରେ ସର୍ବପ୍ରଥମେ ପୋଷ୍ଟ ହୋଇଥାଏ। ଯେମିତିକି ତୁମେମାନେ ଦେଖିପାରୁଥିବ ଗୋଟେ ନୋଟିଫିକେସନ୍ ରିଲିଜ୍ ହେଇଛି, ଯେଉଁଟାକି ହେଉଛି ଓଡ଼ିଶା ସରକାର ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ପଞ୍ଚାୟତିରାଜ ଆଣ୍ଡ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ତରଫରୁ ପ୍ରେରକ କାହା ପାଖରୁ ରହିଛି? ଏସ୍.ଏନ୍. ଗିରିଶ, ଭାଇସ୍ ପ୍ରେସିଡେଣ୍ଟ, କମିଶନର ତଥା ଶାସନ ସଚିବ। କେଉଁମାନଙ୍କ ପାଖକୁ ରହିଛି? ସବୁ ଜିଲ୍ଲାପାଳଙ୍କ ପାଖକୁ ରହିଛି। ସମସ୍ତ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦଙ୍କ ପାଖକୁ ରହିଛି। ବିଷୟ ରହିଛି ନୂଆ ହିତାଧିକାରୀ ଚିହ୍ନଟ ସମ୍ବନ୍ଧରେ, ଯେଉଁଟାକି ହେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ମହାଶୟ ଆପଣମାନେ ଜାଣନ୍ତି, ଗ୍ରାମାଞ୍ଚଳର ପ୍ରତ୍ୟେକ ପରିବାରଙ୍କ ମୁଣ୍ଡ ଉପରେ ପକ୍କା ଛାତଟିଏ ଗଢ଼ି ତୋଳି ସେମାନଙ୍କୁ ନିରାପଦ ଆଶ୍ରୟସ୍ଥଳୀ ଯୋଗାଇ ଦେବା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରାଥମିକତା। 2016 ମସିହାରୁ ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ରାଜ୍ୟରେ 28,25,000 ପରିବାରଙ୍କୁ ଗୃହ ମଞ୍ଜୁର କରାଯାଇଥିବା ସ୍ଥଳେ 23 ଲକ୍ଷରୁ ଉର୍ଦ୍ଧ୍ୱ ଗୃହର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହି ଯୋଜନାର ହିତାଧିକାରୀ ଚୟନ ପଦ୍ଧତିକୁ କୋହଳ କରାଯାଇ 2 ଚକିଆ ଯାନ, ଫ୍ରିଜ୍ ଅଥବା ଲ୍ୟାଣ୍ଡଲାଇନ୍ ଫୋନ୍ ଥିବା ପରିବାରଙ୍କୁ ଅଯୋଗ୍ୟ ବିବେଚନା କରାଯାଉନାହିଁ। ତାମାନେ ଯେଉଁମାନଙ୍କର ଟୁ ହ୍ୱିଲର୍ ଅଛି, ତାଙ୍କ ଘରେ ଫ୍ରିଜ୍ ଅଛି, ତାଙ୍କର ଲ୍ୟାଣ୍ଡଲାଇନ୍ ଅଛି, ବା ଯେଉଁ ଆମେ ନର୍ମାଲି ଫୋନ୍ ୟୁଜ୍ କରୁଛେ, ତ ସେମାନଙ୍କୁ ପୂର୍ବରୁ କ'ଣ କରାଯାଇଥିଲା ନା ଅଯୋଗ୍ୟ ବୋଲି ଗଣାଯାଉଥିଲା। କିନ୍ତୁ ଏବେ ସେମାନେ ଯୋଗ୍ୟ ବିବେଚିତ ହେବେ, ମାନେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କ ନିମନ୍ତେ ପରିବାରର ମାସିକ ଆୟର ସୀମା ମାସକୁ 10,000ରୁ 15,000 ଟଙ୍କାକୁ ବୃଦ୍ଧି କରାଯାଇଛି। ପୂର୍ବରୁ ଥିଲା 10,000 ଟଙ୍କା ପ୍ରତି ମାସର ଇନକମ୍, ସେମାନେ ଇଲିଜିବୁଲ୍ ହେବେ। ବର୍ତ୍ତମାନ ତାହା 10,000ରୁ ବୃଦ୍ଧି କରାଯାଇ 15,000 ଟଙ୍କାକୁ କରିଦିଆଯାଇଛି। ପରିବର୍ତ୍ତିତ ଯୋଗ୍ୟତା ମାନଦଣ୍ଡ ଆଧାରରେ ବଳକା ଥିବା ସମସ୍ତ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରି ସେମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଗୃହ ମଞ୍ଜୁର ଲକ୍ଷ୍ୟରେ ସରକାର ନୂତନ ସର୍ଭେ ଆରମ୍ଭ କରିବାକୁ ଯାଉଛନ୍ତି। ପୂର୍ବର ସମସ୍ତ ସର୍ଭେ କେବଳ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ହେଉଥିବା ସ୍ଥଳେ ଚଳିତ ସର୍ଭେରେ ଆଶାୟୀ ପରିବାର ମଧ୍ୟ ନିଜର ସର୍ଭେ କରିପାରିବେ। ପୂର୍ବରୁ କ'ଣ ହେଉଥିଲା, ଯେଉଁମାନେ ଫିଲ୍ଡ ଅଫିସର ଥିଲେ ସେମାନେ ଭେରିଫିକେସନ୍ କରୁଥିଲେ। ବର୍ତ୍ତମାନ ସର୍ଭେ ନିଜର ନିଜେ ଆଶାୟୀ ଯିଏ ଆବେଦନକାରୀ ସେ ବି ମଧ୍ୟ କରିପାରିବେ। ଏହି ସର୍ଭେର ଏକ ପ୍ରମୁଖ ବିଶେଷତ୍ୱ, ଏତଦ୍ୱାରା ଯୋଗ୍ୟ ହିତାଧିକାରୀଙ୍କ ସର୍ଭେରୁ ବାଦ ପଡ଼ିବା ଆଶଙ୍କା ଦୂର ହୋଇପାରିବ। ଯଦି ଜଣେ ନିଜେ ଆବେଦନ କରିବ ତାହେଲେ ନିଶ୍ଚିତ ଭାବେ ଯେଉଁ ସର୍ଭେରୁ ବାଦ ପଡ଼ିବା ଆଶଙ୍କାଟା ଦୂର ହୋଇପାରିବ ଏବଂ ସେମାନେ ଲିଷ୍ଟିଂ ହୋଇପାରିବେ ବା ତାଲିକାଭୁକ୍ତ ହୋଇପାରିବେ। ଏ ସମ୍ପର୍କରେ ଜନସାଧାରଣମାନଙ୍କୁ ତାଲିମ ଦେବା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତର ଏକ କର୍ମଶାଳା ଆୟୋଜନ କରାଯିବ, ମାନେ ୱାର୍କସପ୍ ଆୟୋଜନ କରାଯିବ। ଏହି କର୍ମଶାଳା 15 କିମ୍ବା 15ରୁ କମ୍ ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ 2 ଡିସେମ୍ବର 2024, 16ରୁ 25 ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ 2 ଡିସେମ୍ବର 2024 ଏବଂ 3 ଡିସେମ୍ବର 2024 ଏବଂ 25ରୁ ଉର୍ଦ୍ଧ୍ୱ ସଂଖ୍ୟକ ଗ୍ରାମ ପଞ୍ଚାୟତ ଥିବା ବ୍ଲକରେ 2 ଡିସେମ୍ବର 2024, ତାହା ସହିତ 3 ଡିସେମ୍ବର 2024 ଏବଂ ତାହା ସହିତ 4 ଡିସେମ୍ବର 2024ରେ ଆୟୋଜିତ ହେବ। ଗୋଷ୍ଠୀ ଉନ୍ନୟନ ଅଧିକାରୀ କର୍ମଶାଳାର କାର୍ଯ୍ୟନିଘଣ୍ଟକୁ ବହୁଳ ପ୍ରଚାର ଓ ପ୍ରସାର ମାଧ୍ୟମରେ ସମ୍ପୃକ୍ତ ଅଞ୍ଚଳବାସୀଙ୍କୁ ଅବଗତ କରାଇବେ। ଏହି କର୍ମଶାଳାରେ ହିତାଧିକାରୀଙ୍କୁ ନିଜ ଦ୍ୱାରା ସର୍ଭେ କରିବାର ପ୍ରଣାଳୀ ବୁଝାଇବା ସହିତ ସର୍ଭେ ସମୟରେ ଆବଶ୍ୟକ ହେଉଥିବା ପରିବାରର ସଦସ୍ୟଙ୍କ ଆଧାର, ଜବ୍ କାର୍ଡ଼, ବ୍ୟାଙ୍କ ଜମାଖାତା ବିବରଣୀ ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟକୁ ପ୍ରସ୍ତୁତ ରଖିବା ପାଇଁ ଜଣାଇ ଦିଆଯିବ। ତ ମୋଷ୍ଟଲି ଏଠି କହିଦିଆଯାଇଛି କି କେଉଁ କେଉଁ ଡକୁମେଣ୍ଟର ଆବଶ୍ୟକତା ପଡ଼ିବ। ଆଉ ଥରେ ମଧ୍ୟ ମୁଁ ରିପିଟ୍ କରିବି, ପରିବାରର ସଦସ୍ୟଙ୍କ ଆଧାର କାର୍ଡ଼, ତାହା ସହିତ ଜବ୍ କାର୍ଡ଼ର ବି ମଧ୍ୟ ଆବଶ୍ୟକତା ପଡ଼ିବ।
ବ୍ୟାଙ୍କ ଜମା ଖାତା ବିବରଣୀ ମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ସେଟା ବି ମଧ୍ୟ ଆବଶ୍ୟକତା ପଡ଼ିବ। ତାକୁ ପୂର୍ବରୁ ଅଲରେଡ଼ି ରେଡ଼ି କରିବାକୁ ମଧ୍ୟ ସେହି ଯେଉଁ ଆମର ୱାର୍କସପ୍ ହେବ ସେଥିରେ ଆପଣଙ୍କୁ କହି ଦିଆଯିବ। ବ୍ଲକ ସ୍ତରୀୟ କର୍ମଚାରୀଙ୍କୁ ସର୍ଭେ ପ୍ରକ୍ରିୟା ବାବଦରେ ଭାରତ ସରକାରଙ୍କ ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଦ୍ୱାରା 18/11/2024 ତାଲିମ ପ୍ରଦାନ ଅଲରେଡ଼ି କରାଯାଇଛି। ପ୍ରତ୍ୟେକ ଗ୍ରାମର ସର୍ଭେ ପାଇଁ ନିର୍ଦ୍ଦିଷ୍ଟ ବ୍ଲକ କର୍ମଚାରୀଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ସର୍ଭେର ସଠିକତା ପାଇଁ ଗ୍ରାମ ପାଇଁ ଉଦ୍ଦିଷ୍ଟ ଥିବା ସମ୍ପୃକ୍ତ ବ୍ଲକ କର୍ମଚାରୀ ଉତ୍ତରଦାୟୀ ରହିବେ। ବ୍ଲକ କର୍ମଚାରୀ ଗ୍ରାମର ପ୍ରତ୍ୟେକ ସାହିକୁ ଗସ୍ତ କରି ଗୃହହୀନ ଯେଉଁମାନଙ୍କର ଘର ନାହିଁ ଏବଂ କଚ୍ଚା ଘରେ ରହୁଥିବା ବା ଯେଉଁଟା ମାଟି ଘରେ ରହୁଥିବା ସମସ୍ତ ପରିବାରଙ୍କୁ ସର୍ଭେର ଅନ୍ତର୍ଭୁକ୍ତ କରିବେ। ସର୍ଭେ ସମୟରେ ନିଜକୁ ଯୋଗ୍ୟ ମନେ କରୁଥିବା ସମସ୍ତ ପରିବାରଙ୍କୁ ତାଲିକାଭୁକ୍ତ କରାଯିବ। ଯାଞ୍ଚ ସମୟରେ ଅଯୋଗ୍ୟ ପରିବାରଙ୍କୁ ବାଦ ଦେଇ କେବଳ ଯୋଗ୍ୟ ପରିବାରଙ୍କୁ ତାଲିକାଭୁକ୍ତ କରାଯିବ। ସରକାରଙ୍କ ପାଖରେ ଏହା ହିଁ ଗୋଟେ ନିବେଦନ ରହିବ, ଯଦି ସେ ଗୋଟେ ଜିନିଷକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ଯେମିତି ସେଥିରେ କୌଣସି ପ୍ରକାର କରପ୍ସନ୍ ହେବନି। କାହିଁକିନା ଯେଉଁମାନେ ବ୍ଲକ ସ୍ତରରେ ଆପଣଙ୍କର ଫିଲ୍ଡ ଅଫିସର ଅଛନ୍ତି ସେମାନେ କିଛି ରିଶ୍ଵତ ନ ନେଲେ ସେମାନେ କାମ କରୁନାହାନ୍ତି। ଆଉ ଏଇଟା ମଧ୍ୟ ଶୁଣିବାକୁ ମିଳିଛି। ପୂର୍ବ 91 ପରିବାରର ସଦସ୍ୟମାନେ ପୃଥକ ଭାବେ ବସବାସ କରୁଥିଲେ, ଯଦି ସେପାରେଟ୍ ହେଇଯାଇଛନ୍ତି ଗୋଟେ ଜଏଣ୍ଟ ଫ୍ୟାମିଲି ସେପାରେଟ୍ ହେଇଯାଇଛନ୍ତି ସେ ସର୍ଭେରେ ଭିନ୍ନ ପରିବାର ହିସାବରେ ଗଣନା କରାଯାଇ ସର୍ଭେରେ ଅନ୍ତର୍ଭୁକ୍ତ କରାଯିବ। ଏଇଟା ଗୋଟେ ଭଲ ଜିନିଷ କରୁଛନ୍ତି। ଯଦି ଗୋଟେ ପରିବାର ଜଏଣ୍ଟ ପରିବାର ପୂର୍ବରୁ ଥିଲା, ବର୍ତ୍ତମାନ 3 ଭାଇ ସେପାରେଟ୍ ହେଇକି 3 ଭାଇ ହେଇଯାଇଛନ୍ତି, ସମସ୍ତଙ୍କର ମାଟି ଘର ଅଛି କିମ୍ବା ଘର ନାହିଁ। କାହାର ତ ମାଟି ଘର ଥିବ, ଘର ନଥିବ ବୋଲି ପ୍ରଶ୍ନ ନାହିଁ, କେହି ତ ଆଉ ନଦୀରେ ଯାଇକି ବସବାସ କରିବେନି, ତ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଯୋଗ୍ୟ ଭିନ୍ନକ୍ଷମ ସଦସ୍ୟ, ତୃତୀୟ ଲିଙ୍ଗୀ, ବିଧବା, ନିରାଶ୍ରୟ ଏବଂ ମୁକ୍ତ ଗୋତି ଶ୍ରମିକ ପରିବାରଙ୍କ କ୍ଷେତ୍ରରେ ସେମାନଙ୍କୁ ତାଲିକାଭୁକ୍ତ କରିବା ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସ୍ୱତନ୍ତ୍ର ଧ୍ୟାନ ଦେବେ। କ୍ଷେତ୍ର କର୍ମଚାରୀ ସର୍ଭେ ସମୟରେ ପରିବାରର ସମସ୍ତ ସଦସ୍ୟଙ୍କ ବୟସ, ସେମାନେ କ'ଣ କରନ୍ତି, ଶିକ୍ଷାଗତ ଯୋଗ୍ୟତା କ'ଣ, ଆଧାର ନମ୍ବର, ଜବ୍ କାର୍ଡ଼ ନମ୍ବର, ରୋଜଗାର ଇତ୍ୟାଦି ସଂକ୍ରାନ୍ତୀୟ ତଥ୍ୟ ପୂରଣ କରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମାର୍ଗଦର୍ଶିକାରେ ବା ଏସ୍ଓପିରେ ଉଲ୍ଲେଖ ଥିବା ଅଯୋଗ୍ୟତା କାରଣ ବାବଦରେ ପରିବାରଙ୍କ ମୁଖ୍ୟଠାରୁ ତଥ୍ୟ ସଂଗ୍ରହ କରି ଆବାସ ଆପ୍ରେ ଉଲ୍ଲେଖ କରିବେ। ପରିବାରର ମହିଳା ମୁଖ୍ୟ ହିଁ କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ଭାବେ ପରିଗଣିତ ହେବେ। ମାନେ ପରିବାରର ଯେଉଁ ମହିଳା ମାନେ ଟୋଟାଲ ଉପରେ କହିବାକୁ ଗଲେ ମୁଖ୍ୟତଃ ପୁରୁଷ, ସେଇଟା ତ ଅଲଗା ଜିନିଷ, କିନ୍ତୁ ଆପଣ ଯେତେବେଳେ ଆବେଦନ କରିବେ ପରିବାରର ମହିଳାଙ୍କ ନାଁରେ ଆବେଦନ କରିବେ। ଯେଉଁ ପରିବାରରେ ପ୍ରାପ୍ତବୟସ୍କା ମହିଳା ସଦସ୍ୟା ନଥିବେ ସେହି ପରିବାର ପାଇଁ ହିତାଧିକାରୀ ଚୟନ ସମ୍ପର୍କରେ ବ୍ଲକ କର୍ମଚାରୀ ସଦସ୍ୟମାନଙ୍କ ସହ ଆଲୋଚନା ମୁତାବକ ନିଷ୍ପତ୍ତି ନେବେ। ସର୍ଭେ ସମୟରେ ହିତାଧିକାରୀଙ୍କ ମୁହଁ ଓ ଆଖିଡୋଳାର ଫଟୋ ଆୱାସ ଆପ୍ ଜରିଆରେ ଉଠାଯିବ। ପରବର୍ତ୍ତୀ ସମୟରେ ଏହି ଉଠାଯାଇଥିବା ଫଟୋ ସହିତ ହିତାଧିକାରୀଙ୍କର ଆଧାର ଓ ବ୍ୟାଙ୍କ ଆକାଉଣ୍ଟକୁ ଯାନ୍ତ୍ରିକ ପଦ୍ଧତିରେ ମେଳ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମଜବୁତ ତଥା ବାତ୍ୟା, ବନ୍ୟା ଭଳି ଦୁର୍ବିପାକକୁ ମୁକାବିଲା କରିପାରୁଥିବା ଘର ନିର୍ମାଣ ପାଇଁ ସରକାର ଅନେକ କିସମର ଗୃହର ନକ୍ସା ପ୍ରସ୍ତୁତ କରିଛନ୍ତି। ବ୍ଲକ କର୍ମଚାରୀ ସର୍ଭେ ସମୟରେ ହିତାଧିକାରୀଙ୍କୁ ଏହି ସମସ୍ତ ନକ୍ସା ପ୍ରଦର୍ଶନ କରାଇ ଏଥିମଧ୍ୟରୁ ନିଜର ପସନ୍ଦ ମୁତାବକ ଗୃହର ନକ୍ସା ଚୟନ କରିବାକୁ ଜଣାଇବେ। ଗୃହ ନିର୍ମାଣ ହେବାକୁ ଥିବା ଖାଲି ଜାଗାର ଫଟୋ ଉଠାଇ ସେହି ଜାଗାରେ ହିତାଧିକାରୀ ବାଛିଥିବା ଘର ନକ୍ସାଟି ବାସ୍ତବରେ କିପରି ଦେଖାଯିବ ତାକୁ ପ୍ରଦର୍ଶନ କରାଇବେ। ହିତାଧିକାରୀ ଭୂମିହୀନ ହୋଇଥିଲେ ଏହାର ତଥ୍ୟ ମୋବାଇଲ ଆପ୍ରେ ଉଲ୍ଲେଖ କରାଯିବ। ଯଦି ହିତାଧିକାରୀ ରାଜମିସ୍ତ୍ରୀ ତାଲିମ ନିମନ୍ତେ ଆଗ୍ରହ ପ୍ରକାଶ କରନ୍ତି ତେବେ ଏହା ମଧ୍ୟ ମୋବାଇଲ ଆପ୍ରେ କ୍ଷେତ୍ର କର୍ମଚାରୀ ଉଲ୍ଲେଖ କରିବେ। ଯଦି ଜଣେ ଘରକୁ ଜଣେ ସର୍ଭେ ପାଇଁ ଯାଇଛନ୍ତି ଏବଂ ସେ ହେଉଛି ଜଣେ ତାର ଜବ୍ ଯେଉଁ ରହିଛି ବା ତାର ଚାକିରି ଯେଉଁ ରହିଛି ସେ ହେଉଛି ଗୋଟେ ରାଜମିସ୍ତ୍ରୀ, ତ ସେ ଯଦି ଚାହିଁବ ଏଥିରେ ମଧ୍ୟ ଆଟାଚ୍ ହେଇପାରିବ। ତ ସେଇଟା କିଏ କରିବେ, ଯିଏ ସର୍ଭେ କରିବେ ସେମାନେ ହିଁ ଏହାକୁ ଏଣ୍ଟ୍ରି କରିବେ। ତାଙ୍କୁ କହିଲେ ସେମାନେ ଏଣ୍ଟ୍ରି କରିଦେବେ ଯଦି ଆପଣମାନେ ରାଜମିସ୍ତ୍ରୀ ହୋଇଥିବେ। ତ ସର୍ଭେ ଆରମ୍ଭ ହେବାର 1 ମାସ ପରେ କ୍ଷେତ୍ର କର୍ମଚାରୀଙ୍କ ଦ୍ୱାରା ଚିହ୍ନଟ ହୋଇଥିବା ଓ ହିତାଧିକାରୀଙ୍କ ଦ୍ୱାରା ପଞ୍ଜୀକୃତ ହୋଇଥିବା ପରିବାରଙ୍କ ନାମକୁ ଗ୍ରାମବାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପ୍ରଦର୍ଶନ କରାଯିବ। ପୁନର୍ବାର 15 ଦିନ ବ୍ୟବଧାନ ପରେ ନୂତନ ଚିହ୍ନଟ ହୋଇଥିବା ପରିବାରଙ୍କ ତାଲିକା ପ୍ରଦର୍ଶନ କରାଯିବ। ଏହାଦ୍ୱାରା ତାଲିକାଭୁକ୍ତ ହୋଇଥିବା ପରିବାରଙ୍କ ସମ୍ପର୍କରେ ଗ୍ରାମବାସୀ ସୂଚନା ପାଇବା ସହିତ ବଳକା ରହିଯାଇଥିବା ଯୋଗ୍ୟ ହିତାଧିକାରୀ ନିଜ ଦ୍ୱାରା ଅଥବା ବ୍ଲକ ଅଧିକାରୀଙ୍କ ଦ୍ୱାରା ସର୍ଭେ ତାଲିକାଭୁକ୍ତ ହେବା ପାଇଁ ସୁଯୋଗ ପାଇପାରିବେ।
सर्वे शेष होगा पर क्षेत्र कर्मचारी द्वारा चिन्हट होइतिबा तथा हिताधिकारी द्वारा पंजीकृत होइतिबा समस्त परिवार तालिका को ग्राम पंचायत कार्यालय अंगनवाड़ी केन्द्र विद्यालय और ग्रामर प्रमुख स्थान में जनसाधारण अवगति निमंते प्रदर्शन करा कौनसी अयोग्य व्यक्ति तालिकार अंतर्भुक्त होइतिले जनसाधारण आपत्ति दरखास्त निम्न उपाय ग्रहण करा पंचायत और ब्लॉक कार्यालय अभियोग बाक्स दाखल करी टोल फ्री नंबर को फोन करी आरएच पोर्टल रे आपत्ति पंजीकृत कराई प्राप्त आपत्ति दरखास्त को ब्लॉक स्तरीय 3 जणिया दल माध्यम सरजमीन तदंत करा तदंत पर उभय योग्य और अयोग्य हिताधिकारी तालिका ग्राम सभा अनुमोदन निमंते उपस्थापन करा सर्वे आरंभ होबार दिवस को परवर्ती समय को जणाई दिया सर्वे आरंभ दिन 2 मास मध्य कार्य प्रक्रिया शेष करने गोष्ठी उन्नयन अधिकारी पदक्षेप नेबे जिलापाल एवं मुख्य उन्नयन अधिकारी तथा कार्यनिर्वाही अधिकारी जिला परिषद निजे एवं जिला स्तरीय अधिकारी द्वारा यही सर्वे को तदारख करेंगे जेपरिक कौन योग्य परिवार सर्वे को बाद पड़े ना सर्वे प्रणाली नकल एसहित संलग्न करा जाई धार्य समय सीमा मध्य सठिक भाव सर्वे परिचालना करने अनुरोध। एबे कम्प्लीटली जानिबा सर्वेर प्रणाली कौन रही साइन अप बा लॉगिन जमती कि तुम्हें माने स्क्रीन सामने देखि पारुथुबो आवास प्लस 2024 गोटे एप्लिकेशन रही है डाउनलोड करने को पड़ो गोटे अच्छी सेल्फ सर्वे गोटे अच्छी आसिस्टेड सर्वे जो मैंने आपणकर आसबे कौन सर्वे करने से रही जदि निजे निजर सर्वे करेंगे ताहले सेल्फ सर्वे उपर क्लिक करेंगे तले अच्छी रिसेट ऑथेंटिकेट रिसेट माने तो ऑब्वियसली कटिज ऑथेंटिकेट मारले आगो को प्रोसेस हम तापर तुमार कौन आसो कैप्चर करने फोटो आसो तुम्हें कौन कर फोटो कैप्चर कर तुमर KYC सक्सेसफुल देखेब तुमर जो कि थी तुमर ना तुमर डॉटर ऑफ कि सन ऑफ आधार नंबर जेंडर आउ डेट ऑफ बर्थ थी पिन क्रिएट करने को पड़ो तापर कन्फर्म पिन 2 थर पिन मारिबा को पड़ो तापर रिसेट तो जानिछ रिसेट करिबार नहीं क्रिएट पिन उपर क्लिक करिबार अछि तापर जेतेबेले एतकी करि सारलो तापर पिन देकी लॉगिन उपर क्लिक करिवो जेतेबेले लॉगिन उपर क्लिक करिवो सेतेबेले एमती तुमको डैशबोर्ड टी देखिबा को मिलिवो अनुगुल अंगरबंधा आड एडिट सर्वे अपलोड सेव्ड सर्वे डाटा ब्लॉक पंचायत एवं ग्राम चयन तुम तारी उपर क्लिक कले तुम्हें ब्लॉक चूज कर तुम पंचायत चूज कर विलेज चूज कर तुम्हें कौन कर नेक्स्ट उपर क्लिक कर बेनिफिशियरी लिस्ट आड न्यू उपर क्लिक कर नेम ऑफ द हेड किए तांकर आधार नंबर जॉब कार्ड नंबर जेंडर सोशल कैटेगरी एज मैरिटल स्टेटस नेम ऑफ फादर और हस्बैंड तांको बापा ना लिखा पड़ो किंबा स्वामी ना लिखा पड़ो मोबाइल नंबर दबा पड़ो लिटरेसी दबा पड़ो ऑक्युपेशन कौन करती से दबा पड़ो केते जन फैमिली मेंबर अच्छा इंक्लूडिंग हेड को सहित मिसेकी केते जन फैमिली मेंबर अच्छा सेटा भी देवा पड़ो जदि डिजेबिलिटी पर्सन ताहले येस करिवो नले नो करिवो बाकी एनी मेंबर विथ क्रिटिकल इलनेस कहार क्रिटिकल इलनेस अच्छी कि येस कि नो करिवो या एनी मेंबर ओन्स ए नॉन एग्रीकल्चरल एंटरप्राइज रजिस्टर विथ गवर्नमेंट तो सेटा भी तुम्हें माने एटी क्लिक करिवो ओके तापरे तुमर बाकी तो तुमको कहीदेली जॉब कार्ड कथा सब कथा बाकी कथा कहीदेली बाकी फैमिली रो एनुअल इनकम भी तुमको ये पुट करने को पड़ो ओके तापरे आड फैमिली मेंबर तुमर आउ क्या आड करिवार अच्छी तुम्हें माने आड करि परिवो सेव एंड नेक्स्ट करि परिवो हिताधिकारी ई परिचय जोटा कि हेउची KYC तुमर जो मानकर हेबो तांकर KYC तुमको करने को पड़ो सपोज तुम्हें परिवार मुख्य मोर परिवार रे 4 जन अच्छा कि 5 जन अच्छा मु 4 जन को आड करी 4 जन जाकर KYC निश्चित भाव आवश्यकता पड़ो तापरे तुमर इमेज कैप्चर सक्सेसफुली तुमर लोडिंग डेटा KYC सक्सेसफुल बोली एमती आसीबो जमा खाता विवरणी एटा बाध्यतामूलक नुहे माने मैंडेटोरी नुहे ओके तमें कौन करिवो बैंक नेम दबो पोस्ट नेम दबो ब्रांच नेम दबो अकाउंट नंबर दबो कन्फर्म अकाउंट नंबर दबो बेनिफिशियरी नेम दबो माने निजर जो अकाउंट रे ना अच्छी तापरे गृह संबंधी तथ्य जो तुमको दबाक पड़ो प्रीडोमिनेंट मटेरियल ऑफ वॉल
प्रीडोमिनेंट मटेरियल ऑफ रूफ माने वर्तमान पक्का करदेले तो तुमको घर मिलबनी, तुमको कच्चा ही करने को पड़ो। ओनरशिप ऑफ हाउस ओन ना रेंटेड, ऑब्वियसली ओन्ड, आपणकर ससुर द्वारा हो कि स्वामी द्वारा हो निश्चित भाव ओन्ड। नंबर ऑफ रूम केते रूम अच्छी सेटा भी देखी लिखा पड़ो। लैट्रिन फैसिलिटी लैट्रिन अच्छी कि नहीं, तापर मेन सोर्स ऑफ हाउस होल्ड इनकम कौ थ्रू इनकम हुए, एग्रीकल्चर हुए कि जॉब रू हुए, जदि भी जॉब रू हुए पूर्वर ऑलरेडी मुझे सारी 15,000 उपरकू जमती सैलरी न हो प्रति मास से हिसाब से तुम्हें वर्षकर कैलकुलेशन करनी। ओके, डू यू हैव ओन एनी पक्का हाउस अदर देन द मेंशन्ड एबव। तुमर ता साइड रे गोटे केमती फिलअप करार अच्छी सेटा भी तुमको दे देछि, तुमे माने एटा पढ़ी पारिबो। पुराना घर और निर्माण स्थलर फोटो, पुराना घरर फोटो ये अपलोड कर 7 नेक्स्ट उपर क्लिक कर इंस्पेक्शन डेट आसो, लैटिट्यूड लंगिट्यूड आसो, जितेबाला वेरिफिकेशन हे डायरेक्टली से माने वेरिफिकेशन करें। राजमिस्त्री तालीम और गृह नमूनार चयन, तो आपन को घरटा केमती देखा सेटा भी ये शो कर। सर्वे तथ्य देखी सम्मति प्रदान माने तुम जहाँ जहाँ फिलअप कर तुम आसला तुम्हें टिक मारिकी प्रोसीड उपर क्लिक कर। तापर तुम तथ्य संरक्षण रेकर्ड सेव इन डाटाबेस, डाटाबेस रे सेव हो संरक्षित तथ्य अपलोड, तापर आउ तुमको किसी करिवार नाही। ओके, से तुमर वेरिफिकेशन हेबो, वेरिफिकेशन हैला परे तुमर हाउस डिटेक्शन सक्सेसफुल, फोटो और फोटो डिटेक्शन सक्सेसफुल, तापर तुमर वेरिफिकेशन हेबो। वेरिफिकेशन हैला परे तुम्हें माने क्वालिफाई कल कि न कल कि तुम्हें माने पाइबा को योग्य कि अयोग्य सेटा तुमको कौटी देखा मिल तुमर लिस्ट बाहर तापाई। ओके, या परे भी जार डाउट रहिबो से माने कमेंट सेक्शन में कमेंट करें, मुझे उत्तर निश्चित भाव कमेंट सेक्शन में देदेवी। आशा करी वीडियो समस्त को भल लगी जो माने चैनल को नुआ चैनल को एपर्यंत सब्सक्राइब करिनो, छोटिया रिक्वेस्ट रहिबो चैनल टी को सब्सक्राइब करदेव। पाखे बेल आइकन थी ताकू क्लिक करी ऑल उपर क्लिक करने को कदापि भूलबनी, कहीं एमती इनफॉर्मेटिव वीडियोज यही चैनल सर्वप्रथमे पोस्ट होता है। थैंक यू ऑल फॉर वाचिंग दिस।